ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭେଣ୍ଡି, କଲରା ଆଉ ଆଳୁରେ ତିଆରି ଗୋଟେ ଚିପ୍ସର ରେସିପି। ସେଇଟା ଭେଜ୍ ଥାଳି ହେଉ କି ନନ୍ ଭେଜ୍ ଥାଳି, ଯଦି ସାଇଡ଼୍ ଆଇଟମ୍ରେ ଚିପ୍ସ ମିଳିଯାଏ ନା, ତ ଖାଇବାର ମଜାଟା ଦ୍ୱିଗୁଣିତ ହେଇଯାଏ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠି ଚିପ୍ସ ବନେଇବା ପାଇଁ କିଛି ଭେଣ୍ଡି, କଲରା ଆଉ ଆଳୁକୁ ନେଇଛି। ଭେଣ୍ଡିକୁ ଦେଖନ୍ତୁ, ମୁଁ ଏଠି ପୁରା ସରୁ ସରୁ କରି କାଟି ନେଇଛି। ତାପରେ କଲରାକୁ ଏମିତି ଗୋଲ ଗୋଲ କରି ପୁରା ପତଳା ପତଳା ସାଇଜ୍ କରି କାଟି ନେଇଛି। ଆପଣମାନେ ଦେଖିପାରୁଥିବେ, ଆମର ଚିପ୍ସ ବନେଇବା ପାଇଁ ପରିବା ସବୁ ମୁଁ ଭଲସେ କାଟି ନେଇଛି। ଆଳୁକୁ ମଧ୍ୟ ଏମିତି ପତଳା ପତଳା କରି କାଟି ନେଇଛି ଦେଖନ୍ତୁ। ଏବେ ମୁଁ ଏସବୁ କଟା ପରିବାକୁ ଗୋଟେ ବାଉଲକୁ କାଢ଼ି ନେଉଛି, ଯେଉଁଥିରେ ଆମେ ଗୋଳେଇବା ପାଇଁ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତାପରେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡକୁ ଦେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ 2 ଚାମଚ ଧଳା ରାଶିକୁ ଦେଇଛି। ଧଳା ରାଶି ଦେଲେ ନା ଚିପ୍ସର ଟେଷ୍ଟଟା ଆହୁରି ବଢ଼ିଯାଏ। ତ ଦେଖନ୍ତୁ, ୟାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ତାପରେ ମୁଁ ଏହାକୁ ଛାଣିବା ପାଇଁ ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି। ତାପରେ ମୁଁ ପରିବାକୁ ଗରମ ତେଲରେ ଏମିତି ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଚିପ୍ସକୁ ପୁରା ଏମିତି ଭଲସେ କୁରକୁରା ହେଲା ଯାଏ ଆମେ ଏମିତି ଛାଣିବା। ଏବେ ଦେଖନ୍ତୁ, ଆମର ଚିପ୍ସ ଗୁଡ଼ିକ ଭଲସେ ପୁରା କୁରକୁରା ହେଇଯାଇଛି। ଏହାକୁ ଗୋଟେ ଜାଗାକୁ ମୁଁ ଏବେ କାଢ଼ି ନେଉଛି। ତାପରେ ମୁଁ ଏଠି ବାକି ଥିବା ପରିବାକୁ ମଧ୍ୟ ଏମିତି ଗରମ ତେଲରେ ଦେଇଦେଇଛି ଆଉ ୟାକୁ ମଧ୍ୟ ଏମିତି କୁରକୁରା ହେଲା ଯାଏଁ ଭଲସେ ଆମେ ଫ୍ରାଏ କରିନେବା। ମିଲ୍ ସାଙ୍ଗରେ କେଉଁମାନଙ୍କୁ ଚିପ୍ସ ଖାଇବା ପାଇଁ ଭଲ ଲାଗେ, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ମୁଁ ଏଠି ଦେଖନ୍ତୁ ସବୁଯାକ ପରିବାକୁ ବଢ଼ିଆ ସେ ଛାଣି ନେଇଛି। ଏବେ ଆପଣମାନେ ଏହାର ସାଉଣ୍ଡରୁ ଜାଣିପାରୁଥିବେ କେତେ କୁରକୁରା ହେଇଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଚିପ୍ସଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଡେଲିସିୟସ୍ ଦେଖାଯାଉଛି। ମୋତେ ତ ସବୁ ମିଲ୍ ସାଙ୍ଗରେ, ଯେକୌଣସି ମିଲ୍ ସାଙ୍ଗରେ, ଭେଜ୍ ହେଉ କି ନନ୍ ଭେଜ୍ ହେଉ, ମୋତେ ଚିପ୍ସ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ଭଳି କାହାକୁ କାହାକୁ ଚିପ୍ସ ଖାଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋତେ ତ ସାଙ୍ଗମାନେ ଚିପ୍ସ ଦେଖି ବହୁତ ଜୋରେ ଭୋକ ଲାଗିଲାଣି। ତ ମୁଁ ମୋ ପାଇଁ ଏଠି ଭେଜ୍ ଥାଳି ଗୋଟେ ରେଡ଼ି କରିନେଇଛି। ଦେଖନ୍ତୁ, ମୁଁ ଏଠି ଉଷୁନା ଭାତକୁ ନେଇଛି, ତାପରେ ସୋୟାବଡ଼ି ଆଳୁ ତରକାରୀ ନେଇଛି, ଚିପ୍ସକୁ ନେଇଛି ଏବଂ ଆମ୍ବ ଖଟା ନେଇଛି। ଆପଣମାନେ ବି ଯେକୌଣସି ମିଲ୍ ସାଙ୍ଗରେ ଏମିତି କୁରକୁରା ପରିବାରେ କୁରକୁରା ବନେଇ ବା ଚିପ୍ସ ବନେଇ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ସମସ୍ତେ ସାଟିସ୍ଫାଏଡ଼୍ ହେଇ ଖାଇବେ। ତ ମୁଁ ଚାଲିଲି ମୋ ମିଲ୍ଟାକୁ ଏନ୍ଜୟ କରିବା ପାଇଁ। ଆପଣମାନେ ବି ଘରେ ନିହାତି ବନାନ୍ତୁ ଏବଂ କେମିତି ଲାଗୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ପରିବା କୁରକୁରାଟା ନା ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ, ବହୁତ ଇଜିଲି ହେଇଯାଏ। ଭେଣ୍ଡିରେ କୁରକୁରା ବନେଇବାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ସାଙ୍ଗମାନେ, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ କେଉଁ ରେସିପି ବନେଇବି, ଆପଣମାନେ ମୋତେ ନିହାତି କମେଣ୍ଟ କରି କୁହନ୍ତୁ। ରହିଲି, thank you.